ସମସ୍ତଙ୍କୁ ଜୟଗୁରୁ। ଆସ ବୁଲିଯିବା ଆମ ଚାଷ ଜମିକୁ, ଆସନ୍ତୁ ଯିବା। ଏଇଟା ଦେଖୁଥିବେ ଆମର କଲରା ଭାଡ଼ି, ଆଉ କଲରା ଭାଡ଼ିରେ କିଭଳି କଲରା ହେଇଛି। ମୁଁ ମଧ୍ୟ କଲରା ତୋଳିବାକୁ ଯାଇଛି। ଆପଣମାନେ ସବୁବେଳେ ଲକ୍ଷ୍ୟ ରଖୁଥିବେ, କଲରା ଭାଡ଼ି ତଳେ ଯେଉଁ ଘାସ ଗୁଡ଼ା ହେଇଛି ତାକୁ ବାଛିବେ। ଯେହେତୁ ଆମର ଅଲଗା ଫସଲ ସବୁ ଲାଗିଛି, ଆମକୁ ସମୟ ହେଇନି କଲରା ଘାସ ବାଛିବା ପାଇଁ। ସେଟା କୋଦାଳରେ ଆମ୍ପୁରା ହେବ। ଭାଡ଼ିରେ କଲରା କଲେ କ'ଣ ହୁଏ ନା, ଭାଡ଼ିରେ କଲରା କଲେ ଦାଗ ହୁଏ ନା। କଲରା ବେପାରୀ ନେବା ପାଇଁ ବହୁତ ଇଚ୍ଛା କରନ୍ତି ଭାଡ଼ି କଲରାକୁ। ଆଉ ଏବେ ତ ଆମର ରେଟ୍ ଅଛି 70 ଟଙ୍କା। ଆପଣଙ୍କ ଏରିଆରେ କ'ଣ କେତେ ଟଙ୍କା ରେଟ୍ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଭାଡ଼ି କଲରା କରନ୍ତି କି ତଳେ ବିଲରେ ଯେଉଁ ମାଡ଼ିକିରି ଯେଉଁ ଆମର ରୁହେ ସେ କଲରା ସେଟା କରନ୍ତି, ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଏବେ କଲରା ତୋଳି ସାରିଲିଣି, ଆଉ ପ୍ରାୟ 10 କିଲୋ ପାଖାପାଖି ମୁଁ କଲରା ତୋଳିଛି। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ମୋ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ଦେବେ, ଆଉ ସେୟାର ମଧ୍ୟ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କ'ଣ ତୋଳା ହେଲା ସେଟା ମଧ୍ୟ ମୁଁ ଜଣାଇବି। ଆପଣ ଇଏ ଦେଖନ୍ତୁ, ଆମର ଏତିକି ଆଜି କଲରା ତୋଳା ହେଇଛି। ଏହି ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ଜୟଗୁରୁ। ସମସ୍ତଙ୍କୁ ଜୟଗୁରୁ। ଆସ ବୁଲିଯିବା ଆମ ଚାଷ ଜମିକୁ, ଆସନ୍ତୁ ଯିବା। ଏଇଟା ଦେଖୁଥିବେ ଆମର କଲରା ଭାଡ଼ି, ଆଉ କଲରା ଭାଡ଼ିରେ କିଭଳି କଲରା ହେଇଛି। ମୁଁ ମଧ୍ୟ କଲରା ତୋଳିବାକୁ ଯାଇଛି। ଆପଣମାନେ ସବୁବେଳେ ଲକ୍ଷ୍ୟ ରଖୁଥିବେ, କଲରା ଭାଡ଼ି ତଳେ ଯେଉଁ ଘାସ ଗୁଡ଼ା ହେଇଛି ତାକୁ ବାଛିବେ। ଯେହେତୁ ଆମର ଅଲଗା ଫସଲ ସବୁ ଲାଗିଛି, ଆମକୁ ସମୟ ହେଇନି କଲରା ଘାସ ବାଛିବା ପାଇଁ। ସେଟା କୋଦାଳରେ ଆମ୍ପୁରା ହେବ। ଭାଡ଼ିରେ କଲରା କଲେ କ'ଣ ହୁଏ ନା, ଭାଡ଼ିରେ କଲରା କଲେ ଦାଗ ହୁଏ ନା। କଲରା ବେପାରୀ ନେବା ପାଇଁ ବହୁତ ଇଚ୍ଛା କରନ୍ତି ଭାଡ଼ି କଲରାକୁ। ଆଉ ଏବେ ତ ଆମର ରେଟ୍ ଅଛି 70 ଟଙ୍କା। ଆପଣଙ୍କ ଏରିଆରେ କ'ଣ କେତେ ଟଙ୍କା ରେଟ୍ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଭାଡ଼ି କଲରା କରନ୍ତି କି ତଳେ ବିଲରେ ଯେଉଁ ମାଡ଼ିକିରି ଯେଉଁ ଆମର ରୁହେ ସେ କଲରା ସେଟା କରନ୍ତି, ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଏବେ କଲରା ତୋଳି ସାରିଲିଣି, ଆଉ ପ୍ରାୟ 10 କିଲୋ ପାଖାପାଖି ମୁଁ କଲରା ତୋଳିଛି। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ମୋ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ଦେବେ, ଆଉ ସେୟାର ମଧ୍ୟ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କ'ଣ ତୋଳା ହେଲା ସେଟା ମଧ୍ୟ ମୁଁ ଜଣାଇବି। ଆପଣ ଇଏ ଦେଖନ୍ତୁ, ଆମର ଏତିକି ଆଜି କଲରା ତୋଳା ହେଇଛି। ଏହି ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ଜୟଗୁରୁ।